ବନ୍ଧୁଗଣ, ଭୀମ ଭୋଇ ଯେ ଜଗତର ଉଦ୍ଧାର ପାଇଁ ପ୍ରାର୍ଥନା କରିଥିଲେ ଏବଂ ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବଳ ସବୁ ମୋ ଜୀବନ ପଛେ ନଷ୍ଟ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଏ ବାଣୀଟାକୁ ଉଦ୍ଧାର କଣ୍ଠରେ ଘୋଷଣା କରିଥିଲେ। ତାଙ୍କ ଜୀବନ ଆଧାରିତ ଏକ ଚଳଚ୍ଚିତ୍ର, ଜୀବନୀ ଚଳଚ୍ଚିତ୍ର ମିଶନ କଳା ପରିଷଦଙ୍କ ଦ୍ୱାରା ତିଆରି କରାହେଇଛି, ପ୍ରସ୍ତୁତ କରାହେଇଛି, ଯାହା ଆମେ ପ୍ରଦର୍ଶନ କରିବାକୁ ଯାଉଛୁ ଏବଂ ଯେତିକି ସବୁ କଳାକାର ବନ୍ଧୁ କରିଛନ୍ତି ସେ ଦୃଷ୍ଟିରୁ ସମସ୍ତଙ୍କୁ ମୋ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆସନ୍ତୁ ଜିଲ୍ଲାରୁ, ଜିଲ୍ଲା ବାହାରୁ, ସମଗ୍ର ରାଜ୍ୟରୁ ଏହି ଚଳଚ୍ଚିତ୍ରଟାକୁ ସମସ୍ତେ ଦେଖି ଭୀମ ଭୋଇଙ୍କ ଜୀବନୀ ସମ୍ପର୍କରେ ଆହୁରି ଭଲ ଭାବରେ ଅବଗତ ହୁଅନ୍ତୁ ଏବଂ ଭୀମ ଭୋଇ ଦର୍ଶନରେ ନିଜକୁ ସାମିଲ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।